କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡ଼ି ଆସିବ ନାହିଁ। ମୁଁ ଛାଡ଼ିଲି ଦଳ ପାଣ୍ଡିଆନ, ମୁଁ ସ୍ପଷ୍ଟ ଭାବରେ କହିଦେଉଛି ମୁଁ ଦଳ ଛାଡ଼ିଲି ପାଣ୍ଡିଆନ କହି ନାହିଁ। ମୁଁ ଆପଣଙ୍କ ବି ଗୋଟେ ଭୁଲ ଧାରଣା ଅଛି, ମୁଁ ବିଜେଡ଼ି ଲୋକ, ତାର ଜନ୍ମ ଜାତକରେ ମୋ ନାଁ ଆପଣ ପଢ଼ିବେ। କିନ୍ତୁ ମୋର ଦୁର୍ଭାଗ୍ୟ, ଗୋଟେ ଦଳ ଗଢ଼ି ଦଳ ଛାଡ଼ିଗଲା ବେଳେ ବଡ଼ ଦୁଃଖ ଲାଗେ। ମୁଁ କେବେ ସେ ଦଳ ଛାଡ଼ିକି ଆସିନାହିଁ। ମୁଁ ସ୍ପଷ୍ଟ ଭାବରେ କହୁଛି, କାଲି ଯେଉଁ ଆମର ଜଣେ ବନ୍ଧୁ ମୋର ଭଲ ଲିଡ଼ର୍ଟା, ତେଣୁ ସିଏ ଯାହା କହିଛନ୍ତି କିଏ ତ ଖରାପ କହିନାହାନ୍ତି, କିନ୍ତୁ ଭଲ ମନ୍ଦ ଖରାପ କିଏ ବା ବୁଝୁଛି। ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡ଼ି ଆସିବ ନାହିଁ। ତ କ'ଣ ପାଇଁ ଏତେ ଆନନ୍ଦ, ହେ ଆଜି ଆସିଗଲେ, ହେ ପଳେଇଗଲେ, କେଉଁଆଡ଼େ ଗଲେ? ସେଟା କହିଥିଲେ ଯେ ମୁଁ ରାଜନୀତିରେ ସନ୍ୟାସ ନେବି ବୋଲି, ସେଇଟା କାହିଁକି କହୁଥିଲେ? ସେ ନାହାନ୍ତି କହୁଥିଲା। ସେ ଯେଉଁ ଭୁଲଟା, ନା ସିଏ ବୁଝିପାରୁଛନ୍ତି, ନା ଆମେ ତାକୁ ଦେଖିପାରୁଛୁ। ଏସବୁ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପାଖରେ ଥିଲାବେଳେ 24 ଘଣ୍ଟା ବୁଲୁଥିଲି, ଦୁର୍ବଳତା ରହିବା ସ୍ୱାଭାବିକ। ମୋର ବି ମୁଁ ତାଙ୍କ ବିରୁଦ୍ଧରେ କେବେ ସେତେବେଳେ କହିବାର ନଥିଲା କି ଏବେ ବି କହୁନି। କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ମୁଁ ଯୁଆଡ଼େ ଯାଉଛି ଏବେ କାମ କରୁଛି ବର୍ତ୍ତମାନ ବିଜେପି ପାଇଁ, ଲୋକଙ୍କର କାହିଁକି ଏତେ ଅନାଗ୍ରହ? ସେ ତ କାହିଁ ବିଜେଡ଼ିରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି ଏବେ, ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ, ଆଉ ତାକୁ କାହିଁକି ରଖିଛ? ମୋର କହିବାର ଉଦ୍ଦେଶ୍ୟ ହେଉଛି, କିଏ ଲୋକଟା ମୁଁ ସେ ପାର୍ଟିରୁ ପଳେଇ ଆଇଲି, କୁଆଡ଼େ ପଳେଇଲି ତା ପାର୍ଟି ଭିତରେ କହିବା, ମୁଁ ଏଥିରେ ବିଶ୍ୱାସ କରେନା। ଏଠି ଭଲ ଭଲ ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ଆମେ ପାଇଛୁ, ଭେରି ସିମ୍ପଲ, ସମ୍ମାନ ଦେଉଛନ୍ତି ସମସ୍ତେ। ଆଉ ଗୋଟିଏ ଏଇଟା ହାରିଦିଏ, ଏଇଟା ସାରି ଫେର କହିବ, ମୁଁ ତୁମକୁ ଆଭଏଡ଼ କରୁନୁ, ତୁମକୁ ସମ୍ମାନ ଦେବାର ମୁଁ ଏକମାତ୍ର ଲୋକ, ହଁ କେବେ ତୁମ ଡିଜାଇନର କରେ ନା। ତମେ କହୁଛ ଯଦି, ପଚାରୁଛ ଯଦି, ମୁଁ ଏତିକି କହିବି ଚୁମ୍ବକରେ, ନହେଲେ ବଜେଇବ ମୋ ବିରୁଦ୍ଧରେ ଏତେ ଜୋରେ ଯେ ଲୋକେ ମୋତେ ଭୁଲ ବୁଝିବେ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଇ ଯେଉଁ ନୂଆ ଦଳଟି ବର୍ତ୍ତମାନ ଆସିଛି, ସେ କାମ କରୁଛି କି ନ କରୁଛି ଆପଣ ପ୍ରମାଣ ପାଇବେ। ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଲୋକ ମିଳିବ, ମୁଁ କହୁଥିଲି କ'ଣ ପାଇଁ ସମର୍ଥନ କରୁଛି, ସେତେବେଳେ ତାଙ୍କୁ ବିରୋଧ କରୁନି। ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ, ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ ତୁମେ ରାଣ୍ଡି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା? ଲୋକମାନେ ଯେତେବେଳେ ଫୋପାଡ଼ି ଦେବେ, ସେ ଯେଉଁ ଦଳ ହଉ, କ'ଣ ହବ ସେଟା ଆପଣ ଆଖିରେ ଦେଖିଲେ କ'ଣ ହେଲା? ଆଉ କ'ଣ ହବାର ଅଛି? ଆଉ ଥରେ ଫୋପାଡ଼ି ଦେଲେ ଆଉ କ'ଣ ହଉ ବୋଲି ଆପଣ ଭାବୁଛନ୍ତି? ପ୍ରତିଷ୍ଠା ସଦସ୍ୟ ଛାଡ଼ିବ କ'ଣ, କାହିଁକି ଛାଡ଼ୁଛି? ସେ ଜାଣିଛି ପ୍ରତିଷ୍ଠାରେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି, ସେତେବେଳେ ଅନୁଭବ କରୁଛି ନା। ଆରେ ଦେଖରେ ପାଣ୍ଡିଆନଟା ଗଲା, ପୁଣି ଆସୁଛି, କିଏ ଭୋଟ୍ ଦେବ କହିଲା ତୁମକୁ? ଆଉ କହିବିନି ମୁଁ ପାଣ୍ଡିଆନ ବିଷୟରେ କାହିଁକି କହିବି, କହିବାର ତ ବହୁତ କଥା ଅଛି, ମୁଁ କହିବି ଯେତିକି ମୁଁ ଛାଡ଼ିଲି ଦଳ ପାଣ୍ଡିଆନ, ମୁଁ ସ୍ପଷ୍ଟ ଭାବରେ କହିଦେଉଛି ମୁଁ ଦଳ ଛାଡ଼ିଲି ପାଣ୍ଡିଆନ କହି, ତୋର ବହୁତ କଥା ଅଛି କାହିଁକି ଛାଡ଼ିଲି? ମୁଁ ତାଙ୍କ ବିରୁଦ୍ଧରେ କହୁନି, ଆଉ ବିରୁଦ୍ଧରେ କ'ଣ କହିଥାନ୍ତି ଯେ ଯାହା ଅଛି ଆପଣ ପଢ଼ିଦେବେ ସେଇଠୁ କହିଲେ ତ ଆଉ କେତେ କହିବି? ବିଜେପିର ବିଜେଡ଼ିର ବୟସ ତ ମୋ ଉପରେ ହେଇଗଲାଣି, ସେମିତି କିଛି ମାନେ ନାହିଁ। ଆପଣ ବି ସେ ବୟସକୁ ଯିବେ, ରାଜନୀତିରେ ଯେତେ ଉର୍ଦ୍ଧକୁ ଯିବ ଦଳକୁ ଯିବ ବୟସଟା କ'ଣ ଦେଖାଯାଏ। କଥାଟି ହେଉଛି, ମୁଁ ଆପଣଙ୍କୁ ଏତିକି ଜଣେଇ ଦେଉଛି ଆପଣ ସମସ୍ତଙ୍କୁ, ସେଇ ଦୃଷ୍ଟିରୁ ବିଜେଡ଼ିର ଦଳର ଯଦି କହିବେ ନାଁଟା ଦେବେ, କିଛି ଲୋକ ଠିଆ ରାଜି ହେବେ, ଚାଲ ଆମେ ଥିଲେ, ଦୁର୍ବଳତା ଆମର ଅଛି। ଆଉ ଯେଉଁମାନେ ଜାଣିଛନ୍ତି ରାଜନୀତି, ଲୋକ ଯେତେବେଳେ ସାଧାରଣତଃ ଲୋକ ଫୋପାଡ଼ି ଦେଲେ ଗୋଟେ ପାର୍ଟିକୁ ଭୋଟ୍ ଦେଲେ ନାହିଁ, ପୁଣି ଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ସେତେବେଳେ ଆଉ କ'ଣ କେଉଁ ରୂପ ନେଇଥିବ? ଗୋଟା କାହିଁକି ସବୁ ଗୋଟେ ସାମୂହିକ, ଇଏକୁ ନେଇକି ଗର୍ବ କରି କିଛି ଲାଭ ନାହିଁ। ଆଉ ଦଳ ବିରୁଦ୍ଧରେ କହିବି କ'ଣ ଲାଭ, କାହିଁ କହିବ? ଯିଏ ଯାହା ସେଇ ତ ସମସ୍ୟା ହେଇଗଲା, ଉତ୍ତରାଧିକାରୀ ସିଏ ନିଜେ ବାଛିବେ ନା ଆମେ ବାଛିବା? ତେଣୁ ବର୍ତ୍ତମାନ ତ ସେ ସମୟ ନାହିଁ ବାଛିବା ପାଇଁ, ଆଉ ବାଛିବୁ ଆଉ କ'ଣଟା ବାଛିବେ? ଉତ୍ତରାଧିକାରୀ ତ ବାଛିଲେ ସେଇ ପାଣ୍ଡିଆନ ବାଛିଦେଲେ ଗଲା ଖତମ।